ପରିତ୍ୟକ୍ତ ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ର, ଅସାମାଜିକ ଯୁବକଙ୍କ ଆଡ଼ାସ୍ଥଳୀ ପାଲଟିଛି ସ୍ୱାସ୍ଥ୍ୟକେନ୍ଦ୍ର। ନା ଆସୁଛନ୍ତି ଡାକ୍ତର, ନା ଲୋକଙ୍କୁ ମିଳୁଛି ସ୍ୱାସ୍ଥ୍ୟ ସେବା। ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା ପାଇଁ ମୟୂରଭଞ୍ଜ ଜିଲ୍ଲା ବେତନଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ପଦ୍ମନାଭପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଥିଲା। ଦୀର୍ଘ 7 ବର୍ଷ ହେଲା ଏହି କେନ୍ଦ୍ରର ନିର୍ମାଣ ସରିଥିଲେ ମଧ୍ୟ ଏଯାଏଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ମାନେ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଟା ହେଇଛି ଆଜି କି 6-7 ବର୍ଷ ହେଲାଣି, ତ ମାନେ ଏଥିରେ କିଛି ଆମେ ସୁବିଧା ପାଇପାରୁନେ। ତ ଯେକୌଣସି ମାନେ ଜ୍ୱର ଫରରେ ଆମେ ଯେଉଁ ଚେଷ୍ଟା ମାନେ ପାଖରେ ହୋଇଛି ବୋଲି ଆମେ ଯିବୁ, ତ ସେଇ ସୁବିଧା ଆମେ ପାଇପାରୁନେ। ତ ସେଥିପାଇଁ ଆମେ କହୁଛେ ମାନେ ଏଇ ସ୍ୱାସ୍ଥ୍ୟ ସେବାଟା ଚାଲୁ ହଉ, ଆଉ ମାନେ ଯେତେ ଶୀଘ୍ର ଚାଲୁ ହେଲେ ଆମକୁ ଟିକେ ଉପକୃତ ହେବ। ଆମେ ତ କିଛି ସୁବିଧା ପାଇପାରୁନି, ଏଇଟା ତ ମାନେ ଭୁଲ ଜାଗାରେ ବନେଇ ଦେଇଛନ୍ତି। ଏଇଟା ଗଡ଼୍ରା ପଞ୍ଚାୟତରେ ହେବା କଥା, ବୈଶାଖ ପଞ୍ଚାୟତରେ ହେଇଛି, ଯଦି ବା ହେଇଛି ସେଇଟା ମାନେ ଚାଲୁ ହେବା ଦରକାର, କିନ୍ତୁ ଏଇଟା କିଛି ହେଇପାରୁନି। ଆମେ ତ ଏଇଟା ଏମିତି ପକେଇ ରଖିଛନ୍ତି, ଏଠି 9ଟା ବଣ ଜଙ୍ଗଲ ହେଇଯାଇଛି, ଏଠି କିଛି ଅସାମାଜିକ ଲୋକ ସବୁ ଆଡ଼ାସ୍ଥଳୀ କରିଦେଇଛନ୍ତି, ଏମିତି 9ଟା ହେଇଛି, ଏଠି ତ ଭୂତମାନେ ସବୁ ଇଏ କରୁଛନ୍ତି, ଭୂତ ରହୁଛନ୍ତି। 7 ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଆସିବା ରାସ୍ତା ସମ୍ପୂର୍ଣ୍ଣ ବିପଦ ସଂକୁଳ ହୋଇପଡ଼ିଥିବା ବେଳେ ଏହାର ପରିସର ଗଛଲତାରେ ପରିପୂର୍ଣ୍ଣ, ଫଳରେ ଲକ୍ଷ ଲକ୍ଷ ଟଙ୍କାର ନିର୍ମାଣ ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଭୂତକୋଠି ପାଲଟିବାକୁ ବସିଲାଣି। ଫଳରେ ଚିକିତ୍ସା ସେବା ନ ପାଇ ଲୋକେ ସ୍ୱାସ୍ଥ୍ୟସେବା ପାଇଁ ବାଧ୍ୟ ହୋଇ ବୈଶିଙ୍ଗା, ବେତନଟି ଏବଂ ବାରିପଦା ଯାଉଛନ୍ତି। ଯଦି ଏଇଟା କମ୍ପ୍ଲିଟ୍ ହୋଇଛି, ଯଦି ବି ଗଡ଼ଦେଉଳିଆର ନହେଲା ନାହିଁ, ଯଦି ବି ଏଇଠି ବି ହେଇଥାନ୍ତା ସ୍ୱାସ୍ଥ୍ୟ ସେବାଟା, ଆମେ ଦୂରିଆକୁ ନ ଯାଇକି ଆମେ ପାଖରେ ଆମେ ସ୍ୱାସ୍ଥ୍ୟ ସେବା ପାଇଥାନ୍ତୁ। ତେଣୁ ପାଖରେ ନ ପାଇକି ଆମେ ବିଭିନ୍ନ ସମୟରେ ଦୌଡ଼ୁଛେ, ବେତନଟି, ବାରିପଦା କିମ୍ବା ବାଲେଶ୍ୱର। ଆଉ ସିରିୟସ୍ ପେସେଣ୍ଟ ଗୁଡ଼ାକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇକି କେହି କେହି ବି ମରିଯାଉଛନ୍ତି, ବହୁତ ଅସୁବିଧାରେ, ଯାହାଫଳରେ ଏଠି ସରକାର ଯଦି ଆମ ପାଇଁ ଏଠି ଗୋଟେ ଘରଟା ପଇସା ଖର୍ଚ୍ଚ କରିକି ସ୍ୱାସ୍ଥ୍ୟକେନ୍ଦ୍ରଟା ତିଆରି କଲେ, କିନ୍ତୁ ସେଠି ଆମେ ଉପକୃତ ହୋଇପାରୁନୁ, ସେବା ପାଇପାରୁନୁ। ମୁଁ ଚାହିଁବି କି ଏଇ ସ୍ୱାସ୍ଥ୍ୟକେନ୍ଦ୍ରଟି ଚାଲୁ ରହୁ, ଆଉ ସରକାରଙ୍କୁ ଅନୁରୋଧ କରିବି ସେଠି ଏଠି ଡକ୍ଟର ଆଉ NM ମ୍ୟାଡ଼ାମଙ୍କୁ ରଖିଲେ ଆମେ ସେବା ପାଇପାରିବୁ। ପରିତ୍ୟକ୍ତ ଅବସ୍ଥାରେ ରହିଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଚାରିପଟେ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇଛି। ଠିକାଦାର ଓ ପ୍ରଶାସନର ମିଳିଭଗତରେ କେବଳ କୋଠା ନିର୍ମାଣ କରାଯାଇଛି, କିନ୍ତୁ ଅନ୍ୟ ଆନୁଷଙ୍ଗିକ ସୁବିଧା କରାଯାଇ ନଥିବାରୁ ଏବେ ଲୋକଙ୍କ କାମରେ ଆସୁନି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।